ମୁଣ୍ଡବିନ୍ଧା ଏକ ସାଧାରଣ ସମସ୍ୟା, ଯାହାକି ପ୍ରତ୍ୟେକ ବ୍ୟକ୍ତିଙ୍କର ଅନୁଭବ ରହିଥାଏ। କେବେ କେବେ ଲଗାତାର ମୁଣ୍ଡବିନ୍ଧା ଆମ ସାଧାରଣ କାର୍ଯ୍ୟକଳାପକୁ ଅସୁବିଧାରେ ପକାଇଥାଏ। ମୁଣ୍ଡବିନ୍ଧାର କାରଣଗୁଡ଼ିକ ଭିତରେ ଅବସାଦ ବା ଷ୍ଟ୍ରେସ୍, ଅନିଦ୍ରା, ସ୍ଲିପଲେସନେସ୍, ପଲ୍ୟୁସନ୍ ଓ ଡିହାଇଡ୍ରେସନ୍ ଇତ୍ୟାଦି ରହିଥାଏ। ଲଗାତାର ମୁଣ୍ଡ ବିନ୍ଧିବା ବହୁତ ଗମ୍ଭୀର ସମସ୍ୟାର ରୂପ ନେଇଥାଏ। ତେଣୁ ଏହି ସମସ୍ୟାରୁ ମୁକୁଳିବା ପାଇଁ ଆପଣଙ୍କୁ ଆଜି ଆମେ ଆୟୁର୍ବେଦର ଏପରି କିଛି ଘରୋଇ ଉପାୟ ବିଷୟରେ କହିବୁ, ଯାହାକି ଆପଣଙ୍କୁ ଏହି ସମସ୍ୟାରୁ ତୁରନ୍ତ ହିଁ ମୁକ୍ତି ଦେଇଦେବ। ଆସନ୍ତୁ ଜାଣିବା କ'ଣ ଅଟେ ଏହିସବୁ ଘରୋଇ ଉପାୟ। ପ୍ରଥମ ଉପାୟ, ଏକୁପ୍ରେସର ଦ୍ୱାରା ମୁଣ୍ଡବିନ୍ଧା କିପରି କମାଇବେ? ମୁଣ୍ଡବିନ୍ଧାରୁ ମୁକ୍ତି ପାଇଁ ଏକୁପ୍ରେସରର ବ୍ୟବହାର ବହୁତ ବର୍ଷ ଧରି ଚାଲିଆସୁଛି। ମୁଣ୍ଡ ବିନ୍ଧୁଥିବା ସମୟରେ ଆପଣ ଦୁଇ ହାତର ପାପୁଲିକୁ ସାମ୍ନାକୁ ଆଣନ୍ତୁ। ଗୋଟିଏ ହାତରେ ଅନ୍ୟ ହାତର ମଝି ଆଙ୍ଗୁଠି ମୂଳକୁ ପାପୁଲିରେ ସାମାନ୍ୟ ମସାଜ କରନ୍ତୁ। ଏହିଭଳି ଭାବରେ 3ରୁ 4 ମିନିଟ୍ କରନ୍ତୁ। ଆପଣଙ୍କର ମୁଣ୍ଡବିନ୍ଧା ଧୀରେ ଧୀରେ କମ୍ ହେବ। ଦ୍ୱିତୀୟ ଉପାୟଟି ହେଲା, ପାଣି ପିଇବା ଦ୍ୱାରା କିପରି ମୁଣ୍ଡବିନ୍ଧା କମାଇବା। କିଛି ସମୟର ବ୍ୟବଧାନରେ ଧୀରେ ଧୀରେ ଅଳ୍ପ ମାତ୍ରାରେ ପାଣି ପିଅନ୍ତୁ। ଶରୀରରେ ପାଣିର ମାତ୍ରା ବଢ଼ିବା କ୍ଷଣି ଆପଣଙ୍କର ମୁଣ୍ଡବିନ୍ଧା କମ୍ ହେବାରେ ଲାଗିବ। ତୃତୀୟ ଉପାୟଟି ହେଉଛି ଲବଙ୍ଗ। ଲବଙ୍ଗକୁ ହାଲକା ଗରମ କରି ଚୂର୍ଣ୍ଣ କରନ୍ତୁ। ରୁମାଲ କିମ୍ବା ଏକ ପତଳା କନାରେ ବାନ୍ଧି ନିଅନ୍ତୁ। ଏହାକୁ ନାକ ପାଖରେ ରଖି ଶୁଙ୍ଘନ୍ତୁ। ଦେଖିବେ, ଆପଣଙ୍କର ମୁଣ୍ଡବିନ୍ଧା କମ୍ ହେବାରେ ଲାଗିବ। ଚତୁର୍ଥ ଉପାୟଟି ହେଉଛି ତୁଳସୀ ପତ୍ରର ଚା ପିଅନ୍ତୁ। ମୁଣ୍ଡବିନ୍ଧା ହେଲେ କିଛି ଲୋକ ଚା, କଫି ସେବନ କରିବାକୁ ଆଗ୍ରହ ପ୍ରକାଶ କରିଥାନ୍ତି। ଆପଣ ତୁଳସୀ ପତ୍ରକୁ ଫୁଟାଇ ଚା ଭଳି ପିଅନ୍ତୁ। ଦେଖିବେ, ମୁଣ୍ଡବିନ୍ଧା କମିଯିବ। ମୁଣ୍ଡବିନ୍ଧାର ପଞ୍ଚମ ଉପାୟ, ସେଉରେ ଲୁଣ ମିଳାଇ ଖାଆନ୍ତୁ। ଫଳ ସେଉ କାଟି ତା ସାଥିରେ ଲୁଣ ମିଳାଇ ଖାଇଲେ ସାଂଘାତିକ ମୁଣ୍ଡବିନ୍ଧାରୁ ମୁକ୍ତି ମିଳିଥାଏ। ମୁଣ୍ଡବିନ୍ଧା କମାଇବାର ଷଷ୍ଠ ଉପାୟ, ଗୋଲମରିଚ ଓ ପୁଦିନା ପାଣି। ଗୋଲମରିଚ ଓ ପୁଦିନା ପତ୍ରର ଏକ ଚା ପ୍ରସ୍ତୁତ କରନ୍ତୁ। ଆପଣ ଚାହିଁଲେ ଅଳ୍ପ ଚା ଗୁଣ୍ଡ ପକାଇ ପାରନ୍ତି। ଏହି ପ୍ରସ୍ତୁତ ଚାକୁ ପ୍ରତି ଏକ ଘଣ୍ଟାରେ ପାନ କରନ୍ତୁ। ଆପଣଙ୍କର ମୁଣ୍ଡବିନ୍ଧା କମିଯିବ। ଧନ୍ୟବାଦ।